ମାତ୍ର 100 ଟଙ୍କା ପାଇଁ ଜଘନ୍ୟ ହତ୍ୟାକାଣ୍ଡ ଝାରସୁଗୁଡ଼ା କୁଅରମାଲରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ ଘରେ ପଶି ଟାଙ୍ଗିଆରେ ଆକ୍ରମଣ ଚିକିତ୍ସାଧୀନ ଅବସ୍ଥାରେ ଡକ୍ଟର ଧ୍ରୁବରାଜ ନାୟକଙ୍କ ମୃତ୍ୟୁ ହତ୍ୟାକାରୀକୁ ଧରିଲା ପୋଲିସର ତଦନ୍ତ ଜାରି ନକଲି ଔଷଧର ସୌଦାଗର ବିରୋଧରେ ନୂଆ ଫର୍ଦ୍ଦ ସାମ୍ନାକୁ ଆସିଲା ଶିବଜେନାଙ୍କ ମନି ଲଣ୍ଡ୍ରିଂ କାରବାର ଖୋଲତାଡ କରିବ ଇଡି ସେଭଳି ଆସନ୍ତାକାଲି ଏସ୍ଟିଏଫ୍ କୋର୍ଟରେ ଦାଖଲ କରିବ କେସ୍ ଡାଏରୀ ଶିବଙ୍କ ସମେତ ତିନି ଅଭିଯୁକ୍ତ ବି ଜାମିନ ପାଇଁ କରିବେ ଆବେଦନ ନକଲି ଔଷଧ ପରେ ଖୋଲିଲା ନକଲି ଡାକ୍ତର ଗୁମର ମାଲକାନଗିରିରୁ 11 ନକଲି ଡାକ୍ତର ପରେ ବଢ଼ିଲା ଚିନ୍ତା ଉପାନ୍ତ ଅଞ୍ଚଳରେ ଆଦିବାସୀଙ୍କୁ ଠକି ଚଳାଇଥିଲେ ଚିକିତ୍ସା ବ୍ୟବସାୟ ଲାଇସେନ୍ସ ନଥିବାରୁ କେଉଁଠୁ ଆଣୁଥିଲେ ଔଷଧ ସେ ନେଇ ତଦନ୍ତ କରିବା ପାଇଁ ଦାବି କଲା ରାଜ୍ୟ ଔଷଧ ବିକ୍ରେତା ସଂଘ ରାଜ୍ୟରେ କମୁନି ସଂକ୍ରମଣ ପଜିଟିଭ୍ ସ୍ଥିରବସ୍ଥା ଯୋଗୁଁ ଚିନ୍ତା ଜୁନ୍ 30 ପରେ କାଟାଗୋରି ବି ଜିଲ୍ଲାରେ ରହିପାରେ କଟକଣା ବିଶେଷଜ୍ଞ କହିଲେ ଜୀବିକା ପାଇଁ କୋହଳ ହେଉ ଲକ୍ଡାଉନ୍ ସେପଟେ ରାଜ୍ୟକୁ 95:5 ଅନୁପାତରେ ଟିକା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ ଆଶ୍ୱସ୍ତିକର ଖବର ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଦେବଗଡ଼ ବସାଲୋଇ ଗାଁର ମିଲୁ ରାଜହନ ସମ୍ପୂର୍ଣ୍ଣ ସୁସ୍ଥ ଏପ୍ରିଲ 24 ତାରିଖରେ ହୋଇଥିଲେ ସଂକ୍ରମିତ ରିପୋର୍ଟ ଆସିବା ପରେ କମୁଛି ଭୟ ଏବଂ ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ବିଜୁ ମହିଳା ଜନତା ଦଳର ନୂଆ ପଦାଧିକାରୀ ଘୋଷଣା ରାଜ୍ୟସ୍ତରରେ 5 ବରିଷ୍ଠ ନେତ୍ରୀଙ୍କୁ ପରାମର୍ଶଦାତା ଏବଂ 3 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ କାଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ରଣନୀତି ନେଇ ହେବ ଆଲୋଚନା ସେପଟେ କଂଗ୍ରେସ କହିଲା ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ